ନମସ୍କାର, ଓଡ଼ିଶା ଟୁଡେରେ ଆପଣମାନଙ୍କୁ ସ୍ୱାଗତ। ଆଜିଠୁ ମା ତାରିଣୀଙ୍କ ଚୈତି ପର୍ବ। କେନ୍ଦୁଝର ଜିଲ୍ଲା ତଥା ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 88ତମ ଚୈତି ପର୍ବ ଆସନ୍ତାକାଲିଠାରୁ ଆରମ୍ଭ ହେଉଅଛି। ଏହି ପର୍ବ ଆସନ୍ତାକାଲିଠାରୁ ଆରମ୍ଭ ହୋଇ 7 ଦିନ ଚାଲିବା ପରେ ଆସନ୍ତା 15 ତାରିଖରେ ଉଦଯାପିତ ହେବ। ଏହି ପର୍ବ ସକାଶେ ମନ୍ଦିର ପରିସର ଓ ଘଟଗାଁର ବିଭିନ୍ନ ପାର୍ଶ୍ୱ ତୋରଣ ଓ ଆଲୋକମାଳାରେ ଝଲସୁଛି। ରାସ୍ତାରେ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକ ଭକ୍ତଙ୍କୁ ସ୍ୱାଗତ କରିବାର ସକାଶେ ପ୍ରସ୍ତୁତ। ଆଜିଠାରୁ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ପରିଲକ୍ଷିତ ହେଉଛି। ମା'ଙ୍କ ମାର୍ଜନା, ବଡ଼ ସିଂହାର ବେଶ, ମଙ୍ଗଳ ଆଳତୀ, ପାରମ୍ପରିକ ପୂଜାର୍ଚ୍ଚନା ସହ ସୁନାବେଶ ଅନୁଷ୍ଠିତ ହେଉଛି। ଚୈତି ପର୍ବ ଅବସରରେ ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ଖୋର୍ଦ୍ଧା ବ୍ରହ୍ମପୁରର ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର କୁମାର ପାଢ଼ୀ ଓ କେନ୍ଦୁଝର କବିତ୍ରାର ଗାୟକ ସୁଧାମଣି ତୁଳସୀ ଚରଣ ମହାନ୍ତ ବାଦିପାଲା ପରିବେଷଣ କରିବେ। ଆଜି ପ୍ରଥମ ପର୍ଯ୍ୟାୟରେ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦ୍ରୌପଦୀ ଦେବୀ ସାଂସ୍କୃତିକ ଅନୁଷ୍ଠାନ କେନ୍ଦୁଝର, ଦ୍ୱିତୀୟ ପର୍ଯ୍ୟାୟରେ ସରସାଧନା ଭଦ୍ରକ, ତୃତୀୟ ପର୍ଯ୍ୟାୟରେ ଶୁଭଶ୍ରୀ ମହାନ୍ତି ଭୁବନେଶ୍ୱର, ସନ୍ଧ୍ୟାରେ ଚାରଣ ପ୍ରବଚକ ଡକ୍ଟର ବିପିନ ବିହାରୀ ମହାପାତ୍ର ପ୍ରବଚନ ଦେଇଛନ୍ତି। ମନ୍ଦିର ବେଢ଼ାରେ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ବ୍ରାହ୍ମଣ ସମାଜ ପକ୍ଷରୁ ଦେବୀ ସ୍ତୁତି ଓ ଗୀତ ପାଠ ଅନୁଷ୍ଠିତ ହେବ। ସେପରି ମାଙ୍କ ନିକଟରେ ଭାଗବତ ପାଠ, ଗୀତ ପାଠ, ସତ୍ୟନାରାୟଣ ପୂଜା ଯଥା ରୀତି ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଥିବାବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ସହାୟତା ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଇଛି।